ପ୍ରେମ ନୁହେଁ ଏକ ସରଳ ପରୀକ୍ଷା, ବହୁ କଷ୍ଟକର ସମ୍ପର୍କ ସୁରକ୍ଷା। ସାଗର କେବେ ତ ମରୁଭୂମି ବାଲି, ପ୍ରତିଟି ସୋପାନ ଦିଶେ ମାୟା ଜାଲି। ପ୍ରକୃତି କୋଳରେ ବସି ଜହ୍ନକୁ ଚାହିଁଲି, ଧେତେରି କ'ଣ ଭାବୁଥିଲି ଭୁଲିଗଲି। ମହୁ ଖୋଜୁଥିଲି ପାଇଲି ଜହର, ପାଗଳ ନା ଅଛି ମୁଣ୍ଡ ଦୋଷ ମୋର। ବାସ୍ତବ ନା ଏଟା ଭ୍ରମ ଏ ମନର, କାହାଣୀ ନା ଏଟା କଲମ ସ୍ୟାହିର। ଭାବୁ ଭାବୁ ଯେତେବେଳେ ଶୋଇ ମୁଁ ପଡ଼ିଲି, ଧେତେରି କ'ଣ ଭାବୁଥିଲି ଭୁଲିଗଲି। ନାହିଁ ଆଉ ସେଇ ଫୁଲର ମହକ, ଟାଣୁ ନାହିଁ ଆଉ ପ୍ରେମର ଚୁମ୍ବକ। ଗୋଲାପର କଣ୍ଟା ହାତରେ ଫୁଟୁନି, ଆଖି ସାମନାରେ ତା ମୁହଁ ଦିଶୁନି। ହଠାତ୍ ନିଦରୁ ଯେବେ ଆଖି ମୁଁ ଖୋଲିଲି, ଧେତେରି କ'ଣ ଭାବୁଥିଲି ଭୁଲିଗଲି। ବୋଧେ କିଛି ମୋତେ କହୁଥିଲା ସତେ, ଭଲ ପାଏ ବୋଲି କହୁଥିଲା କେତେ। ତା ପାଦ ଶବଦେ ହଜିଯାଏ ମନ, ଭାବୁ ଭାବୁ ମୋର ଚାଲିଯାଏ ଦିନ। ସପନ ରାଇଜେ ମୁହିଁ ଭାସି ଯାଉଥିଲି, ଧେତେରି କ'ଣ ଭାବୁଥିଲି ଭୁଲିଗଲି। କାଇଁ ଆଉ ବସି ତା କଥା ଭାବୁଛୁ, ମିଛୁଟାରେ ଖାଲି ସପନ ଦେଖୁଛୁ। ରାତି ସରି ଆସି ଦିବସ ହେଲାଣି, ବନ୍ଦ କର ସେହି ପ୍ରେମର କାହାଣୀ। ତାକୁ ଚାହିଁ ମନେ ମନେ ମୁରୁକି ହସିଲି, ଧେତେରି କ'ଣ ଭାବୁଥିଲି ଭୁଲିଗଲି।